ଚଳଚଞ୍ଚଳ ହୋଇ ଉଠିଛି କଟକ ସହର। ମ୍ୟାଡାମ ପ୍ରେସିଡେଣ୍ଟ ଆସୁଛନ୍ତି କଟକ ମାଟିକୁ, ମା କଟକ ଚଣ୍ଡୀକୁ କରିବେ ଦର୍ଶନ। ଏବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନର ପୁଲିସର କାର୍ଟର ରିହର୍ସଲ ଆରମ୍ଭ ହୋଇଛି। ତେବେ ମହାମହିମଙ୍କ ଗସ୍ତକୁ କିଭଳି ସୁରୁଖୁରୁରେ ସଫଳ କରାଯାଇପାରିବ ସେ ନେଇ କମିଶନର ପୁଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 26 ତାରିଖରେ ମହାମହିମ ଆସୁଥିବା ବେଳେ କାର୍କେଟିଂ ରିହର୍ସଲ ବି ଅନୁଷ୍ଠିତ ହୋଇଛି। ମହାମହିମ ରାଷ୍ଟ୍ରପତିଙ୍କର କଟକରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଥିବା ବେଳେ ରାସ୍ତାଘାଟରେ ବ୍ୟାରିକେଡ୍ର ବ୍ୟବସ୍ଥା ସାଙ୍ଗକୁ ବହୁ ସଂଖ୍ୟାରେ ପୁଲିସ ବାହିନୀ, ମୃତ୍ୟୁ ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି, ଯାହାକୁ ନେଇ କହିଛନ୍ତି ଡିସିପି ପିନାକୀ ମିଶ୍ର। ଆସନ୍ତା 26 ତାରିଖ ଦିନ ଗୋଟେ ଦିନିଆ ଗସ୍ତରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା। ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତକୁ ଆଖି ଆଗରେ ରଖି ଆମର ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହୋଇଛି। ଯେଉଁ ଯେଉଁ ମ୍ୟାଡ଼ାମ ପ୍ରେସିଡେଣ୍ଟ ଭିଜିଟ୍ରେ ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ, ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏଣ୍ଡ ରୁଟ୍ ଯେଉଁ ରୁଟ୍ ଦେଇକି ଯିବେ, ମୋଷ୍ଟଲି କଟକ ସହର ଯାକ ମ୍ୟାଡ଼ାମଙ୍କର ରୁଟ୍ ଯିବ ବହୁତ ଡିଷ୍ଟେନ୍ସରେ, ତ ତାକୁ ବି ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ଏବଂ ରୁଟ୍ରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା କହନ୍ତି ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଗ୍ରହଣ କରିଛୁ। ଅନ୍ୟପଟେ ମହାମହିମ କଟକ ଚଣ୍ଡୀକୁ ଦର୍ଶନ କରିବାକୁ ଥିବାବେଳେ ସେଥିପାଇଁ କଟକ ଚଣ୍ଡୀ ମନ୍ଦିରରେ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ମନ୍ଦିରକୁ ଯିବା ପାଇଁ କେବଳ ରାଷ୍ଟ୍ରପତିଙ୍କ ପାଖରେ 15 ମିନିଟ୍ ସମୟ ଅଛି, ଆଉ ସେହି 15 ମିନିଟ୍ ଭିତରେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରି ପୂଜାର୍ଚ୍ଚନା କରିବେ ସେଥିପ୍ରତି ବେଶ ଧ୍ୟାନ ଦେଇଛନ୍ତି କଟକ ଚଣ୍ଡୀ ମନ୍ଦିରର ପୂଜକ ମନୋଜ ପଣ୍ଡା। ସେ କହିଛନ୍ତି ରାଷ୍ଟ୍ରପତିଙ୍କ ଗସ୍ତରେ ସେ ବହୁତ ଖୁସି ଅଛନ୍ତି। ନାଇଁ ଖୁସି ତ ଅନେକ, କିନ୍ତୁ ଟିକିଏ କିନ୍ତୁ ଲାଗୁଛି କ'ଣ କି ଆମର ବର୍ତ୍ତମାନ ଯେଉଁ ଭଙ୍ଗା ଭାଙ୍ଗି ଚାଲିଛି ମନ୍ଦିର, ଆପଣ ଜାଣିଛନ୍ତି ଚାରିପଟେ ରିନୋଭେସନ୍ ହେଉଛି, ତେଣୁ ସୀମିତ ସ୍ପେସ୍, ତା ଭିତରେ କେମିତି ଭଲରେ ଆସିବେ ଭଲରେ ଯିବେ ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ ନେଉଛୁ। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛି, ତେଣୁ ଯେତିକି ପାରୁଛୁ ଆମେ କ୍ଲିନ୍ନେସ୍ ମେଣ୍ଟେନ୍ କରୁଛୁ। ଆମେ ମାଆଙ୍କ ମନ୍ଦିର ସାମ୍ନାରେ ରାଷ୍ଟ୍ରପତିଙ୍କୁ ୱେଲକମ୍ କରିବୁ ଏବଂ ତାଙ୍କୁ ପାଛୋଟି ନେବୁ ମନ୍ଦିର ଭିତରକୁ। ସେଇଠି ସେ ଆଗେ ଶିବଙ୍କୁ ଦର୍ଶନ କରି ମାଆଙ୍କ ପାଖକୁ ଯିବେ, ମାଆଙ୍କ ପାଖରେ ସାମାନ୍ୟ ପୂଜା ପୂଜା ଯାହା କରିବେ। ଦେଖନ୍ତୁ ସମୟ ହେଉଛି ମାତ୍ର 15 ମିନିଟ୍, ତା ଭିତରେ ରାଷ୍ଟ୍ରପତି ପରିକ୍ରମା କରିବେ, ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବେ, ସାରିକି ପୁଣି ବାହାରେ ଆଣି ତାଙ୍କୁ ବିଦାୟ ଦେବୁ। ସେପଟେ ପ୍ରଥମ ଥର ପାଇଁ ଶୈଳବାଳା ଓମେନ୍ସ କଲେଜକୁ ମହାମହିମ ଆସୁଥିବା ବେଳେ ଛାତ୍ରୀମାନେ ବି ବେଶ ଖୁସି ଅଛନ୍ତି, ଆଉ ତାଙ୍କୁ ଦେଖିବା ପାଇଁ ଉତ୍ସୁକତାର ସହ ଚାହିଁ ବସିଛନ୍ତି, ଯାହାକୁ ନେଇ ପରିପ୍ରକାଶ କରିଛନ୍ତି ଛାତ୍ରୀ ଜଣକ। ବହୁତ ହି ଉତ୍ସାହିତ ଅଛୁ, ଫାର୍ଷ୍ଟ ଟାଇମ୍ ଆମ କଲେଜକୁ ଆସୁଛନ୍ତି ଆଉ ଆମେ ତାଙ୍କୁ ଦେଖିବୁ କାଲି। ବହୁତ ହି ଆନନ୍ଦ ଲାଗୁଛି, ବହୁତ ମାନେ ସବୁ ଉନ୍ନତି ହେଇଛି, ଏବେ ରାସ୍ତାଘାଟ ସବୁ ପରିଷ୍କାର ହେଉଛି, କଲେଜରେ ଆମ କ୍ୟାମ୍ପସରେ ବି ସବୁ ଚାଲିଛି, ଇଏ ହେଉଛି, ଆଉ ବହୁତ ଭଲ ଲାଗୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।